Hello guys, hi guys, welcome to my YouTube channel. ତ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ। ଏବେ ଆମେ ଘରୁ ବାହାରିଲୁ। ମୁଁ, ମୋ ଦିଦି, ଆମର ଦୁଇଟା ପୁଅ ଆଉ ଜିଜୁ, ବାବା, ଭାଇ ସମସ୍ତେ ମିଶିକି ସୋନାରୀ ଏୟାରପୋର୍ଟ ଦେଖିବାକୁ ବାହାରି ଗଲୁ। ପିଙ୍କୁ ତ ଏଠି ବହୁତ ଏକ୍ସାଇଟେଡ୍ ଥିଲା, ମୁଁ ବି ଏକ୍ସାଇଟେଡ୍ ଥିଲି। ତାପରେ କାରରେ ଏନ୍ଜୟ କରି କରିକି ଯାଉଛୁ। ବାଟରେ ସେପଟରେ ଭାଇ ଥିବ, ଭାଇ ଗଲେ ଗୁଡୁ ତା ବାଇକ୍ ଚଲେଇକି ଭାଇ ସାଙ୍ଗରେ ପଳେଇବ। ତ ଏପଟରେ ଦେଖନ୍ତୁ ଗୁଡୁ ଆଉ ଭାଇ ସିଏ ବାଇକ୍ ରେ ଏନ୍ଜୟ କରି କରିକି ଆସୁଛନ୍ତି, ଆମେ କାରରେ ବସିକି ଏନ୍ଜୟ କରୁଛୁ। ତ ସୋନାରୀ ଏୟାରପୋର୍ଟ ଦେଖିବାକୁ ଯାଉଛୁ। ସୋନାରୀ ଏୟାରପୋର୍ଟ ଦେଖିବାକୁ ଗଲାବେଳେ ବାଟରେ ଏଠି ଫୁଟବଲ ଖେଳୁଛନ୍ତି କିଛି ପିଲା, ତାକୁ ଦେଖିକି ଟିକେ ଏନ୍ଜୟ କରି କରି ଗଲି। ତ ସୋନାରୀ ଏୟାରପୋର୍ଟ ଦେଖିବାକୁ ଆସିଥିଲୁ, ସେପଟରେ ତ ସୋନାରୀ ଏୟାରପୋର୍ଟ ବନ୍ଦ ଅଛି। ତ ଏପଟରେ ବିଶ୍ୱକର୍ମା ମେଳା ଲାଗିଥିଲା, ତ ସେଠି ଟିକେ ବୁଲିଗଲୁ। ମତେ ତ ଇୟରିଙ୍ଗସ୍ ବହୁତ ଭଲ ଲାଗେ, ଏଠି ଇୟରିଙ୍ଗସ୍ ଟିକେ ଦେଖୁଥିଲି, ପସନ୍ଦ ଆସିଲା, କିନ୍ତୁ ବହୁତ ରେଟ୍ ଅଛି, ସେଥିପାଇଁ କିଛି କିଣାକିଣି କଲିନି। ଏବେ ଚାଲନ୍ତୁ ମେଳା ଟିକେ ବୁଲି ଆସିବା। ଠାକୁର କେମିତି କଣ ବନେଇଛନ୍ତି, ଡେକୋରେସନ କେମିତି କଣ କରିଛନ୍ତି, ଚାଲନ୍ତୁ ଦେଖିବା। ମୋ ଦିଦି ତାର ଆଗେ ଆଗେ ଚାଲିଛି ଦେଖି ଦେଖିକା। ଆମେ ପିଙ୍କୁର ମୋର ଏଠି ଖେଳଣା ଦେଖୁଛୁ ଆଉ ଏଠି ଚକୋଲେଟ ଚକୋଲେଟ ବି ଦେଖି ଦେଖି ଗଲୁ। ତାପରେ ଆସି ପହଞ୍ଚି ଗଲୁ ଠାକୁରଙ୍କ ପାଖରେ। ପ୍ରଥମେ ଏଠି ଲକ୍ଷ୍ମୀ ନାରାୟଣଙ୍କୁ ଦେଖନ୍ତୁ, ତାପରେ ଯିବା ବିଶ୍ୱକର୍ମା ଠାକୁରଙ୍କୁ ଦେଖିବା ପାଇଁ। ଏ ତ ଆସିଗଲେ ଆମେ ବିଶ୍ୱକର୍ମା ଠାକୁରଙ୍କ ପାଖରେ। ଡେକୋରେସନ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ କରିଛନ୍ତି। ଆଉ ଏପଟରେ ବି ସବୁ କିଛି କିଛି ଠାକୁରଙ୍କୁ ଲଗେଇଛନ୍ତି। ଏଠି ମା କାଳୀ, ତାପରେ ଏଠି ଆସିଲେ ଗଣେଶ, ତାପରେ ଏଠି ଆସିଲେ ଏଠି ହନୁମାନ, ଆଉ ଏଟା କୋଉ ଠାକୁର ମୁଁ ଜାଣିପାରୁନାହିଁ। ତାପରେ ଏଠି ରାମ, ସୀତା, ଲକ୍ଷ୍ମଣ। ତାପରେ ଏପଟରେ ବି ମୁଁ ଜାଣିପାରୁନି କି ଠାକୁର। ଏଠି ତ ରାମ, ତାପରେ ଏଠି ମୋ ବାବା ଶିବ, ତାପରେ ଏଠି ବି ସେଇ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଅଛି। ସବୁ ଠାକୁର ଏମିତି ସବୁ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠି ବି ରାଧାକୃଷ୍ଣ ଠିଆ ହେଇଛନ୍ତି। ତ ବହୁତ ସୁନ୍ଦର ବନେଇଛନ୍ତି, ଡେକୋରେସନ ବି କରିଛନ୍ତି ଏତେ ସୁନ୍ଦର, ମତେ ବହୁତ ଭଲ ଲାଗୁଥିଲା। ତ ଆମେ ବୁଲାବୁଲି କରିକି ବାହାରି ଆସିଲୁ। ଏପଟରେ ଆସି ମୁଁ ଟିକେ ଖେଳନା ପ୍ରିୟ, ତ ମୁଁ ଟିକେ ଲାଗିଥିଲି ଖେଳନା ମାନଙ୍କ ସହିତ। ଲାଗି ଦେଇକି ଏଠି ଆମ ପିଙ୍କୁକୁ ଦେଖଉଥିଲି, 3D picture ଦେଖୁଛନ୍ତି ଦେଖେ। ଦେଖିକି ଆମେ ବାହାରି ଗଲୁ, ରାଙ୍କାଣୀ ମନ୍ଦିର ବାହାରି ଗଲୁ। ତ ଆମେ ଆସିକି ପହଞ୍ଚି ଗଲୁ ଏଠି ରାଙ୍କାଣୀ ମନ୍ଦିରକୁ। ଚାଲନ୍ତୁ ଦେଖିବା ସେ ମନ୍ଦିର କେମିତି କଣ ହେଇଛି। ମୁଁ ବି ଫାର୍ଷ୍ଟ ଟାଇମ ଆସିଛି ଏଠିକି। ତ ରାଙ୍କାଣୀ ମନ୍ଦିର ଟିକେ ଦର୍ଶନ କଲି। ଚାଲନ୍ତୁ ଦେଖିବା ଏ ମନ୍ଦିର ଭିତରେ କେଉଁ କେଉଁ ଦେବତା ମାନେ ସବୁ ପୂଜା ପାଉଛନ୍ତି, ଦେଖନ୍ତୁ। ଏଠି ରାମ, ସୀତା, ଲକ୍ଷ୍ମଣ, ଏଇଟା ହଉଛି ସେଇଟା। ତାପରେ ଏଠି ରାଧା କୃଷ୍ଣ ଅଛନ୍ତି। ତାପରେ ଏପଟରେ ଆସିଲେ ନବଗ୍ରହ ପୂଜା ପାଉଛନ୍ତି। ଏଠି ତାଙ୍କର ବନ୍ଦ ହେଇସାରିଲାଣି, ତ ସେଥିପାଇଁ ଏମିତି ଦେଖିଲି। ତାପରେ ଏଠି ଗୋଟେ ଓସ୍ତ ଗଛ ପୂଜା ହଉଛି, ତ ମହାଦେବଙ୍କ ମୂର୍ତ୍ତି ଅଛି, ସେଥିପାଇଁ ଏ ଗଛ ପୂଜା କରାଯାଉଛି। ଏଠି ଚାରିପଟେ ବି ମହାଦେବଙ୍କ ମୂର୍ତ୍ତି ଅଛି। ତ ତାପରେ ଆସି ମାଙ୍କ ପାଖରେ ପହଞ୍ଚି ଗଲୁ। ମାଙ୍କୁ ଟିକେ ଦର୍ଶନ କରି, ଏପଟେ ଗଣେଶଜୀଙ୍କୁ ଟିକେ ଦର୍ଶନ କରିବା। ଏପଟରେ ମହାଦେବଙ୍କ ମନ୍ଦିର ଥିଲା, ତ ମହାଦେବଙ୍କୁ ଟିକେ ଦର୍ଶନ କରିନେଲି। ତ ମୁଁ ମହାଦେବଙ୍କୁ ଟିକେ ମୋ ମନ କଥା ଜଣେଇଦେଲି। ବାବାଙ୍କୁ ଦର୍ଶନ କରିସାରିବା ପରେ ମତେ ବହୁତ ଖୁସି ଲାଗେ ଆଉ ବହୁତ ଶାନ୍ତି ବି ଲାଗେ। ମତେ ତ ଇଚ୍ଛା ହିଁ ହୁଏନି ତାଙ୍କ ମନ୍ଦିରରୁ ଆସିବା ପାଇଁ। ତ ବହୁତ ସମୟ ଧରି ମୋ ମନ କଥା ଜଣେଇଲି। ଯେତେବେଳେ ବି ମୁଁ ଦୁଃଖୀ ରୁହେ, କେବଳ ହିଁ କେବଳ ମୁଁ ବାବାଙ୍କୁ ଜଣାଏ। ମଣିଷ ପାଖରେ ମୁଁ କେବେ କହିବାକୁ ପସନ୍ଦ କରେ ନା, କାରଣ ମଣିଷ ବିଶ୍ୱସ୍ତ ନୁହେଁ ଯେତିକି ବାବା ବିଶ୍ୱସ୍ତ। ତ ତାପରେ ଆସି ମାଙ୍କ ପାଖରେ ଦର୍ଶନ କଲୁ। ତାପରେ ଫାଇନାଲି ଆମେ ପହଞ୍ଚି ଗଲୁ ରଙ୍କୁଣୀ ରଙ୍କୁଣୀ ମାଙ୍କ ପାଖରେ। ତାପରେ ରଙ୍କୁଣୀ ମାଙ୍କ ପାଖରେ ଯାଇ ମୁଁ ଟିକେ ଘଣ୍ଟି ବଜେଇଲି। ଘଣ୍ଟି ବଜେଇକି ମାଙ୍କୁ ଟିକେ ଡାକିଲି ମନ ଭରିକି, ତାଙ୍କ ପାଖରେ ଟିକେ ମୋ ଦୁଃଖ ଜଣେଇଲି। ଦୁଃଖ ଜଣେଇକି ଆମେ ବାହାରକୁ ଆସିଲୁ। ଏଠି ବହୁତ ଗରିବ ପିଲା ବସିଥାନ୍ତି, ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗୁଥାଏ। ତ ସେମାନେ ଆମକୁ ଆଗକୁ ଯିବା ପାଇଁ ଛାଡ଼ିଲେ ନାହିଁ। ଦିଦି କହିଲା ପିଙ୍କୁକୁ, ମାନେ ଆମ ପୁଅକୁ କହିଲା, ଚାଲ କିଛି ଦାନ କରିବୁ। ତ ସେ ଛୋଟ ଛୁଆମାନେ କେମିତି ଦେଖନ୍ତୁ, କେତେ ଖୁସି ହେଇଯାଉଛି ସେ ପଇସା ଧରିକି। ତ ଆମ ପିଙ୍କୁ ହାତରେ ଦେଇପାରିଲା ନାହିଁ, ମୋ ଦିଦି, ଶେଷରେ ମୋ ଦିଦି ଦେଲା। ତ ଦାନ କରିବା ବହୁତ ପୁଣ୍ୟ କାମ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଦାନ କରନ୍ତୁ ଏମିତି। ତାପରେ ଆମେ ବାହାରି ଗଲୁ ଆନନ୍ଦ ଭକ୍ତ ଶ୍ରୀରାମ ମନ୍ଦିରମ ହାଏ। ତ ଚାଲନ୍ତୁ ଦେଖିବା ଶ୍ରୀରାମ ମନ୍ଦିରଟା କେମିତି ହେଇଛି। ତ ବାହାରୁ ତ ଏତେ ସୁନ୍ଦର ଦେଖାଯାଉଛି, ତ ଭିତରକୁ ଗଲେ କେମିତି କଣ ଦେଖାଯାଉଛି ଦେଖିଲେ ଜାଣିବେ। ମୁଁ ତେବେ ଆଉ ଡେରି କରୁଛନ୍ତି କାହିଁକି? ଚାଲନ୍ତୁ ଦେଖିବା ରାମ ମନ୍ଦିରଟା କେମିତି ହେଇଛି। ପ୍ରଥମେ ଆମେ ଏଇ ଗଲୁ। ଆମ ପିଙ୍କୁ ବହୁତ ଏକ୍ସାଇଟେଡ ଅଛି, ମୁଁ ବି ବହୁତ ଏକ୍ସାଇଟେଡ ଅଛି। ଫାର୍ଷ୍ଟ ଟାଇମ ଆସିଛି ମନ୍ଦିରକୁ। ମନ୍ଦିର ପ୍ରବେଶରୁ ଲେଖାଯାଇଛି ଏଠି ମୋବାଇଲ ଭିତରକୁ ଏଲାଉ ନାହିଁ। ତ ଏଠି ଜୋତା ଷ୍ଟାଣ୍ଡରେ ଜୋତା ଟିକେ କାଢି ରଖିଲୁ। ରଖିକି ଏଠି ପାଦ ଧୋଇକି ଭିତରକୁ ଗଲୁ। ଭିତରକୁ ଗଲେ ଚାରି ପାଖରେ ବୁଲେଇକି ଦେଖଉଛି, ଦେଖନ୍ତୁ ମନ୍ଦିରଟା କେମିତି କଣ ହେଇଛି। କାରଣ ମୋବାଇଲ ତ ଭିତରକୁ ଆଲାଉ ନାହିଁ। ଯାହା ଦେଖିବେ ଏଇ ପାଖରୁ। ବହୁତ ବଡ ଘଣ୍ଟି ଥିଲା, ତ ହାତ ପାଉନଥିଲା, ତ ବାଡେଇଲି ଘଣ୍ଟି। ତାପରେ ଆସିକି ଲୁଚିକି ଟିକେ ରାମଙ୍କ ଫଟୋ ଉଠେଇ ନେଲି। ତାପରେ ଏପଟରେ ଆସିଲା ପରେ ଗୁଡୁ ଟିକେ ସେ ଗରିବ ମାନଙ୍କୁ ଟିକେ ଦାନ କରିଦେଲା। ତାପରେ ଭାଇର ମୋର ଆସିକି ଟିକେ ବାହାରେ ବୁଲିକି ଏନ୍ଜୟ କଲୁ। ବାହାର ମୌସମଟା ଟିକେ ଭଲ ଥିଲା, ତ ଏଠି ଟିକେ ଏନ୍ଜୟ କରିନେଲୁ। ତାପରେ ଆସିକି ପହଞ୍ଚି ଗଲୁ ଘର ପାଖରେ। ତ ଆମେ ପିଙ୍କୁର ମୋର ଟିକେ ଗୁପଚୁପ ଖୁଆଖୁଇ ହେଇଗଲୁ। ତ ଆଜିର ଭ୍ଲଗ ମୋର ଏତିକି ଥିଲା। ତ ଭ୍ଲଗଟା ମୋର କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ, ଜମା ଭୁଲିବେନି। ଟାଟା, ସି you.